ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଅପଡେଟ୍, ପ୍ରଥମ କିସ୍ତି 60,000 କେବେ ମିଳିବ, ସମ୍ପୂର୍ଣ୍ଣ ସୂଚନା। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିବା ନୂଆ ଅପଡେଟ୍ ବିଷୟରେ ଖୁବ୍ ବିସ୍ତୃତ ଭାବେ ଆଲୋଚନା କରିବା। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ପ୍ରଥମ କିସ୍ତି 60,000 କେବେ ମିଳିବ? ୱାର୍କ ଅର୍ଡର କେବେ ଆସିବ? ଡ୍ରାଫ୍ଟ ତାଲିକାରେ ନାମ ଥିଲେ କ'ଣ ଟଙ୍କା ମିଳିଯିବ? ଫିଲ୍ଡ ଭେରିଫିକେସନ ପରେ କ'ଣ ହେବ? ଆଜିର ଭିଡ଼ିଓରେ ଆମେ ଏହି ସମସ୍ତ ପ୍ରଶ୍ନର ସଠିକ ଓ ସହଜ ଉତ୍ତର ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ। ବର୍ତ୍ତମାନ କେଉଁ ପ୍ରକ୍ରିୟା ଚାଲିଛି? ସରକାର ବର୍ତ୍ତମାନ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କାମ କରୁଛନ୍ତି। ଅନେକ ପଞ୍ଚାୟତରେ ଡ୍ରାଫ୍ଟ ବେନିଫିସିଆରୀ ତାଲିକା ପ୍ରକାଶ ପାଇଛି। ସେହି ତାଲିକାକୁ ଆଧାର କରି ଯାଞ୍ଚ, ଗ୍ରାମ ସଭା ଓ ଫିଲ୍ଡ ଭେରିଫିକେସନ ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରକୃତ ଯୋଗ୍ୟ ପରିବାରଙ୍କୁ ଘର ଦେବା। ଡ୍ରାଫ୍ଟ ତାଲିକାରେ ନାମ ଥିଲେ କ'ଣ ହେବ? ଅନେକ ଲୋକ ଭାବୁଛନ୍ତି ଯେ ଡ୍ରାଫ୍ଟ ତାଲିକାରେ ନାମ ଆସିଲେ ସାଙ୍ଗେ ସାଙ୍ଗେ ଟଙ୍କା ମିଳିବ, କିନ୍ତୁ ବାସ୍ତବରେ ଏହା ନୁହେଁ। ଡ୍ରାଫ୍ଟ ତାଲିକା କେବଳ ପ୍ରାରମ୍ଭିକ ତାଲିକା। ଏହା ପରେ ଯାଞ୍ଚ ହେବ। ଯାଞ୍ଚ ସଫଳ ହେଲେ ଅନ୍ତିମ ତାଲିକାରେ ନାମ ରହିବ। ତାପରେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ଫିଲ୍ଡ ଭେରିଫିକେସନ କ'ଣ? ସରକାରୀ ଅଧିକାରୀ ଆପଣଙ୍କ ଘରକୁ ଯାଞ୍ଚ ପାଇଁ ଆସିପାରନ୍ତି। ସେମାନେ ଦେଖିବେ, ଆପଣଙ୍କ ପକ୍କା ଘର ଅଛି କି, ପକ୍କା ଘରରେ ରହୁଛନ୍ତି କି, ଆପଣ ସରକାରୀ ନିୟମ ଅନୁଯାୟୀ ଯୋଗ୍ୟ କି। ଯଦି ସବୁକିଛି ଠିକ୍ ରହିବ, ତେବେ ଆପଣଙ୍କ ନାମ ପରବର୍ତ୍ତୀ ପ୍ରକ୍ରିୟାକୁ ଯିବ। କେଉଁ କେଉଁ ଦସ୍ତାବିଜ ଠିକ୍ ରଖିବା ଦରକାର ଜାଣନ୍ତୁ। ଆଧାର card, bank passbook, mobile number, ration card, job card, bank ଖାତା ସହ ଆଧାର ଲିଙ୍କ। କୌଣସି ତ୍ରୁଟି ଥିଲେ ପୂର୍ବରୁ ସଂଶୋଧନ କରନ୍ତୁ। ପେମେଣ୍ଟ କିପରି ଆସିବ? ଯାଞ୍ଚ ସମାପ୍ତ ହେଲା ପରେ ସମ୍ବନ୍ଧିତ କାର୍ଯ୍ୟାଳୟ ପେମେଣ୍ଟ ସାଙ୍କସନ କରିବ। ତାପରେ ଫଣ୍ଡ ଟ୍ରାନ୍ସଫର ଅର୍ଡର ବା ଏଫଟିଓ ପ୍ରସ୍ତୁତ ହେବ। ଏଫଟିଓ ଅନୁମୋଦନ ହେବା ପରେ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପ୍ରଥମ କିସ୍ତି କେବେ ଆସିବ? ତ ବନ୍ଧୁମାନେ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଲାଭାର୍ଥୀଙ୍କ ପାଇଁ ପ୍ରଥମ କିସ୍ତି ଜାରି ହୋଇଛି ବୋଲି କୌଣସି ସାର୍ବଜନୀନ ଅଧିକୃତ ଘୋଷଣା ହୋଇନାହିଁ। ତେଣୁ ସୋସିଆଲ ମିଡିଆରେ ଆଜିଠାରୁ ସମସ୍ତଙ୍କ ଖାତାକୁ ଟଙ୍କା ଆସିଛି ପରି ଖବରକୁ ଯାଞ୍ଚ ବିନା ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ସରକାରୀ ପ୍ରକ୍ରିୟା ପ୍ରସ୍ତାବ ହେବ, ସେତେବେଳେ କାର୍ଯ୍ୟକ୍ରମେ ୱାର୍କ ଅର୍ଡରର ପେମେଣ୍ଟ ଜାରି ହେବ। ଆପଣ କ'ଣ କରିବେ? ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ। ଆଧାର ସହ ଲିଙ୍କ ଯାଞ୍ଚ କରନ୍ତୁ। ଗ୍ରାମ ପଞ୍ଚାୟତର ସୂଚନା ଉପରେ ନଜର ରଖନ୍ତୁ। ନିଜ ଦସ୍ତାବିଜ ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ। ସରକାରୀ ଯାଞ୍ଚ ଓ ଅନୁମୋଦନ ପ୍ରକ୍ରିୟା ଶେଷ ହେବା ପରେ ଆପଣଙ୍କୁ ସୂଚନା ମିଳିବ ଏବଂ ନିୟମ ଅନୁସାରେ ପେମେଣ୍ଟ ହେବ। ଆମେ ଏହି ଚ୍ୟାନେଲରେ ସରକାରୀ ଘୋଷଣା ଆଧାରିତ ସଠିକ ସୂଚନା ଆପଣଙ୍କ ପାଖକୁ ନେଇ ଆସୁଅଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଆଉ ଜଣାନ୍ତୁ, ଆପଣଙ୍କ ନାମ ବେନିଫିସିଆରୀ ତାଲିକାରେ ଆସିଛି କି ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ। ପୁଣି ଏକ ନୂଆ ସରକାରୀ ଅପଡେଟ୍ ସହ ଦେଖା ହେବା। ଧନ୍ୟବାଦ।